ବନ୍ଦ କରିଦିଅ। ଛୋଟ ଥାଳଟା ନେଇ ଆସ। କଣ ଆଣିଛ ଖୁଇ ଦେବି। କଣ କରିବି ଏଇଟା ପାଣି ନେଇଯିବି। ଫୁଲମୂଳ କରୁଛନ୍ତି କାନରେ ଦବ ନା କାନରେ ଦିଅ। ଯୋଉଠି ଦଉଛ ଦିଅ, ମୁଣ୍ଡରେ ଦିଅ, କାନରେ ଦିଅ, କାନରେ ଗୋଟେ ଦିଅ। ଦୀପଟା ଗୋଟେ ସଲତା ହେଲା ନା ଟିକେ ଷ୍ଟପ୍ କରିଦେଇଛି। ମତେ ସକାଳ ହସ ଦେଇ ମୁଁ କଣ ଓଷା କରିଛି ଉଠ କଥା କହିତେ କହିତେ ଅନାଲୋ ଖେତେଇ ପଡୁଛି। ତମେ କାଟି କାଟିକି ଭାଉଜ ଏଟା ପକେଇବ, ସେ ଖେନ୍ତେଇ ମେନ୍ତେଇ ହେଇକି ନନା ପୋଜଟା ବଢିଆ ହେଇଛି। ନା ଭିଡିଓଟା ହେଇଛି ଭଲ, ଏଇଆ କଣ ସେତେବେଳେ ଯୋଉ ସଳିତାଟା ହେଇଗଲାନି ନା ସେଇଟାକୁ ଟିକେ କାଟିଦବ। ସେତେବେଳେ ମୋ ଦେଖଉଛନ୍ତି ଖସି ପଇଲା ସଳିତା, ସେ ହାତ ମାରିଥିଲେ, ସେଟା ଟିକେ କାଟିଦେଲେ ହବନି ନା ଏଡିଟ୍ କରିକି। ସିନ୍ଦୁର ସେ କାନରେ ଥାଉ लो କାନ ଦିଅ। ପଢିବ ପଢିବ ଗଣ୍ଠି ପକେଇ ଘୁରେଇ ଦିଅ। ଗଣ୍ଠି ଫିଟଉଛନ୍ତି ନା, ସେଇ ଯୋଉ ଗଣ୍ଠି ଅଛି ସେଇ ଗଣ୍ଠିର ଫାସ ପୁରେଇ ଗୁରେଇ ଦେଇଥା, ଗୁରେଇ ଦେଇଥା ସାଇଜ କରି। ଗଣ୍ଠି ପକେଇ ବାନ୍ଧନ୍ତି ତଳକୁ ଦିଅ। ଗରମ ଲାଗିଲାନି ଲୋ। ଏତିକି ଥାଉ ବସିଛ।